ସେ ବୋଧେ ଭାବୁଥିଲା କି ମୋତେ ଛାଡ଼ି ଗଲା ପରେ ମୁଁ ତାକୁ କେଉଁଠି ଝୁରିବି। ସେ ବୋଧେ ଭାବୁଥିଲା କି ମୋତେ ଛାଡ଼ି ଗଲା ପରେ ମୁଁ ତାକୁ କେଉଁଠି ଝୁରିବି, ନ ଖାଇ ନ ପିଇ କେଉଁ କୋଣରେ ବସି ତା କଥା ଭାବିବି। ପାଗଳ କେମିତି ହେଇଯାଆନ୍ତି ସେ ଆଜି ଦେଖିବ। ତା ପାଇଁ କିଛି ଲେଖିଛି, ସେ ଆଜି ଶୁଣିବ। ପାଗଳ କେମିତି ହେଇଯାଆନ୍ତି, ଏଇ ଦେଖ ଏମିତି ହେଇଯାଆନ୍ତି। ପାଗଳ କେମିତି ହେଇଯାଆନ୍ତି, ଏଇ ଦେଖ ଏମିତି ହେଇଯାଆନ୍ତି। ସ୍ୱପ୍ନର ଧନ୍ଦା କରୁଛୁ, କେତେ ଟଙ୍କା ହେଇଯାଉଛି। ମୋର ସବୁ କାମ ତ ଭଗବାନ କରୁଛି, ତୋର ଏମିତି ହେଇଯାଉଛି। ସେ ମନ୍ଦିର ଦେଖୁଛୁ, ସେଠିକି ସେ ଆସୁଥିଲା। ସେ ସ୍କୁଲ ଦେଖୁଛୁ, ସେଠି ସେ ପଢୁଥିଲା। ସେ ଯାହାକୁ ଭଲ ପାଉଥିଲା ସେ ମୁଁ ନୁହଁ, ସେ ଆଉ କିଏ ଥିଲା। ସେ ଯାହାକୁ ଭଲ ପାଉଥିଲା ସେ ମୁଁ ନୁହଁ, ସେ ଆଉ କିଏ ଥିଲା। କିନ୍ତୁ ଏ କଥା ମୋ ଅପେକ୍ଷା ତାକୁ ଅଧିକା ବାଧୁଥିଲା। କିଛି ଦିନ ପରେ ଶୁଣିଲି କି ସେ କୁଆଡ଼େ ଚାଲି ଯାଇଥିଲା। ନିଜ ଗାଁ ଛାଡ଼ି ଅନ୍ୟ ଏକ ସହରକୁ ଚାଲି ଯାଇଥିଲା। ତାକୁ ମିଳିଯାଇଥିଲା ଗୋଟେ ଅଜଣା ପଥିକ। ଯେତିକି ସେ ଚାହୁଁଥିଲା ବୋଧେ ତାଠୁ ଟିକେ ଅଧିକ। ବୋଧେ ତାଠୁ ଟିକେ ଅଧିକ। ହଁ, ମୋର ଥରେ ଭେଟ ହୋଇଥିଲା ଦିନେ ତା ସହ ସେଠି। ମୋର ଥରେ ଭେଟ ହୋଇଥିଲା ଦିନେ ତା ସହ ସେଠି। ସେ ମୋତେ କହିଲା କି ତୁ ମୋତେ ଏଠୁ ନେଇଯା, ମୋତେ ରହିବାକୁ ଭଲ ଲାଗୁନି ଏଠି। ମୁଁ ଶୁଣିଲି, ହସିଲି, ଖସିକି ଚାଲି ଆସିଥିଲି। ମୁଁ ଶୁଣିଲି, ହସିଲି, ଖସିକି ଚାଲି ଆସିଥିଲି। ଆଉ ମୁଁ ଜାଣିଛି ମୁଁ ସେଠୁ କେମିତି ଖସି ଆସିଥିଲି। ଯଦି ରହିଥାନ୍ତି, ନା ନା, ଯଦି ରହିଥାନ୍ତି ହୁଏତ କଥା କିଛି ଅଲଗା ହେଇଥାନ୍ତା। ତା ପ୍ରେମ ଜାଲରେ ବୋଧେ ପୁଣି ଥରେ ଫସେଇବାକୁ ଚେଷ୍ଟା କରିଥାନ୍ତା। ତା ପ୍ରେମ ଜାଲରେ ମତେ ବୋଧେ ପୁଣି ଥରେ ଫସେଇବାକୁ ଚେଷ୍ଟା କରିଥାନ୍ତା। ଶଳା ସ୍ୱପ୍ନର ଧନ୍ଦା କରୁଛୁ, କେତେ ଟଙ୍କା ହେଇଯାଉଛି। ମୋର ସବୁ କାମ ତ ଭଗବାନ କରୁଛି, ତୋର ଏମିତି ହେଇଯାଉଛି। ପାଗଳ କେମିତି ହେଇଯାଆନ୍ତି, ଏଇ ଦେଖ ଏମିତି ହେଇଯାଆନ୍ତି। ପାଗଳ କେମିତି ହେଇଯାଆନ୍ତି, ଏଇ ଦେଖ ଏମିତି ହେଇଯାଆନ୍ତି।